ରାଜ୍ୟରେ ଏବେ ଆଖିଧରା ରୋଗ ବଢ଼ିବାରେ ଲାଗିଛି। ଅଧିକାଂଶ ଜିଲ୍ଲାରେ ଏହି ରୋଗର ରୋଗୀ ସଂଖ୍ୟା ଅଧିକରୁ ଅଧିକ ନଜର ଆସୁଛନ୍ତି। ଯାଜପୁର ଜିଲ୍ଲାରେ ମଧ୍ୟ ଏ ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ବହୁ ସଂଖ୍ୟାରେ ଶିଶୁ ସଂକ୍ରମିତ ହେଉଛନ୍ତି। ଯାଜପୁର ରୋଡ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସପ୍ତାହେ ପୂର୍ବେ ଦୈନିକ 10-15 ରୋଗୀ ଆସୁଥିଲେ, ହେଲେ ଏବେ 100-150 ପାଖାପାଖି ସଂକ୍ରମିତ ପାଇଁ ଚିକିତ୍ସା ପାଇଁ ଆସୁଛନ୍ତି। ଆଗକୁ ସଂକ୍ରମଣ ଅଧିକ ବଢ଼ିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଏଥିପାଇଁ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ହେଲ୍ପଲାଇନ୍ ତରଫରୁ 25 ନମ୍ବର ୱାର୍ଡ ଗାନ୍ଧୀନଗର କୁଷ୍ଠ ବସ୍ତ୍ର କୁନି କୁନି ପିଲା ଏବଂ ବୟସ୍କ ଲୋକଙ୍କୁ ନେଇ ଆଖିଧରା ରୋଗର ପ୍ରତିରୋଧ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧାରଣତଃ ପେଣ୍ଟିଂ ଦେଇ କହିବେ ତା ପରି ସେତେବେଳେ ମାଗିକି ପାଠ ପଢ଼ିବନି, ତାର ଜିନିଷ ଗୁଡ଼ାକ କେହି କରିବେ, ଖଟ ଏକା ସାଙ୍ଗରେ ଗୋଟେ ଖଟରେ ଶୋଇବନି, ସେ ବେଡ଼ସିଟ୍ରେ ଯଦି ତାର ଲୁହ ଟିକେ ଲାଗିଥିବ ଆଉ ଜଣଙ୍କୁ ଶୋଇବାର ଚାନ୍ସ ଅଛି। ତେଣୁ ଖଟ ବି ମଧ୍ୟ ଅଲଗା ଅଲଗା ବ୍ୟବହାର କରିବେ, ଗୋଟେ ଖଟରେ ଶୋଇବେ ନାହିଁ, ସାଙ୍ଗ ହେଇକି ଖେଳିବେନି, ସାଙ୍ଗ ହେଇକି ଖେଳିଲେ ଛୁଆଁଛୁଁ ହେବେ, ତାହେଲେ ଡେଇଁବାର ବେଶୀ ସମ୍ଭାବନା ରହୁଛି। ତାପରେ ତେଣୁ ଏଇଟା ଗୋଟେ ଆମେ ନିଜେ ଯଦି ସଚେତନ ହେବା ତାହେଲେ ତାହେଲେ ଏଇ ଯେଉଁ ରୋଗ ହେଇଥିଲେ ଆମେ ସବୁ ଯଦି ଆମେ ସୁଷମ ଖାଦ୍ୟ ଖାଇବା, ଆମେ ସୁସ୍ଥ ରହିବା, ତାହେଲେ ଏ ରୋଗ ସଂକ୍ରମଣ ହେବ ନାହିଁ। କାହିଁକିନା ଆମ ଦେହରେ ଇମ୍ୟୁନିଟି ରହିବ, ଇମ୍ୟୁନିଟି ପାୱାର ରହିବ, ଯେଉଁଟାକି ରୋଗ ଆକ୍ରମଣ ଶକ୍ତିକୁ ବଢ଼େଇବ, ରୋଗ ଆକ୍ରମଣ ତାକୁ ପ୍ରତିକୂଳ ଆକ୍ରମଣ ପାଇଁ ଆମ ଦେହରେ ହେବ। ତାହେଲେ କ'ଣ କ'ଣ ଖାଇବା ଦରକାର? ଏଇଥିରେ ଆମେ ଭିଟାମିନ୍ ଏ ଆଉ ଭିଟାମିନ୍ B1, ଏଇ ଦୁଇଟା ଭିଟାମିନ୍ ଯଦି ଖାଇବା ତାହେଲେ ଆଖିଟାର ଶକ୍ତି ରହିବ, ଆଖିରେ ବଳ ଆସିବ। ଏଇଟା ସବୁ କେଉଁଠୁ ମିଳୁଛି? ଔଷଧରେ ଖାଲି ଖାଲି ହେବନି, ସେଥିପାଇଁ ଆମେ ଗ୍ରୀନ୍ ଲିଫ୍ ସଜନା ଶାଗ ହେଲା, ଅଳଙ୍ଗ ଶାଗ ହେଲା, ଯେଉଁଟା ସଜିକ ଶାଗୁଆ ହେଇଥିବ ସେହି ଶାଗ ଖାଇବା, ତାପରେ ଗାଜର ଖାଇବା, ତାପରେ କଖାରୁ ଖାଇପାରିବା, ଆଉ ଟମାଟୋ ଖାଇପାରିବା, ଆଉ ସୁଷମ ପନିପରିବା ଖାଇପାରିବା, ଯେଉଁଥିରେ ରହିବ ଭିଟାମିନ୍। ଭିଟାମିନ୍ ହେଲେ ଆଉ କେଉଁଥିରେ ମିଳେ? ସୁରୁଜା ଲୋକରୁ ବି ମିଳିଥାଏ। ତେଣୁ ସକାଳୁ ଯଦି ଆମେ ଖରାରେ ଦେଖିବା ତାହେଲେ ସୁରୁଜା ଲୋକରୁ ଆସିବ। ତେଣୁ ଏହିଭଳି କାର ଆମେ ଯଦି ସଚେତନ ରହିବା, ପରିଷ୍କାର ମେନ୍ ହେଲା ପରିଷ୍କାର ପରିଚ୍ଛନ୍ନ ରହିବା, ଆମେ ନିଜକୁ ରକ୍ଷା କରିପାରିବା, ତା ସଂକ୍ରମଣ ଏ କାର୍ଯ୍ୟକ୍ରମରେ ବ୍ୟାସନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଶ୍ରୀ ସନ୍ତୋଷ କୁମାର ପୃଷ୍ଟି, ଏଲ୍ଏଚ୍ପି ମଞ୍ଜୁଲତା ସେନାପତି, ମହିଳା ସ୍ୱାସ୍ଥ୍ୟକର୍ମୀ ପୁଷ୍ପାଞ୍ଜଳି ମାଲିକ, ୟୁନିକ୍ 2ର ଉତ୍ସର୍ଗ ସଂଗଠନର କାର୍ଯ୍ୟକର୍ତ୍ତା ସହିତ ଏଥିରେ ବସ୍ତି ବାସିନ୍ଦାଙ୍କୁ ଆଖିଧରା ସଂକ୍ରମଣରେ ରୋଗରୁ କିପରି ମୁକ୍ତି ପାଇବେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ରହିଥିଲା ଆଜି ଗାନ୍ଧୀନଗର କୁଷ୍ଠବସ୍ତ୍ରୀରେ କ'ଣ ସବୁ ଏ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର? ବର୍ତ୍ତମାନ ଆମ ଓଡ଼ିଶାରେ ଆଖିଧରା ରୋଗ ସବୁବେଳେ ବ୍ୟାପିଛି, ତାରି ବିଷୟ ସଚେତନତାର ଗୋଟେ ସଭା କରାହେଇଥିଲା। ଯାଜପୁର ରୋଡ଼ ସ୍ଥିତ ଉତ୍ସର୍ଗ ହେଲ୍ପଲାଇନ୍ ଯୁବକମାନଙ୍କ ଆୟୋଜନ କରିଥିଲେ, ଆଉ ସେଥିରେ ଆମ ଗାନ୍ଧୀନଗର କଲୋନୀରେ ସବୁ ସମସ୍ତ ବ୍ୟକ୍ତିଙ୍କୁ ଡକା ହେଇକି ଏଠି ଗୋଟେ ମିଟିଂ କରାହେଇଥିଲା, ଆଉ ଆଖିଧରା ରୋଗ ବିଷୟରେ ତାଙ୍କୁ ବୁଝାଗଲା, ଆଉ କେମିତି ନହେବ, ସଂକ୍ରମଣ ନହେବ ତାରି ବିଷୟରେ ତାଙ୍କୁ ସଚେତନ କରାଗଲା। ସାର୍, ଆପଣ ମେଡ଼ିକାଲରେ ଏସବୁ କ'ଣ ରହୁଛି ଆଖିଧରା ପାଇଁ ମେଡ଼ିସିନ୍, ଆଉ କ'ଣ ରହିଛି ସୁବିଧା ରହିଛି ଆମ ଜନସାଧାରଣ ପାଇଁ? ଆଖିଧରା ରୋଗ ପାଇଁ ସବୁ ଔଷଧ ରହିଛି, ଆଖି ଡ୍ରପ୍ ରହିଛି, ଟାବଲେଟ୍ ରହିଛି, ଆଉ ସମସ୍ତଙ୍କୁ ସଚେତନ କରାହେଉଛି ସେମାନେ ଯେମିତି ଆଖିଧରା ରୋଗ ସଂକ୍ରମଣ ନହେବ, ବାରମ୍ବାର ହାତ ଧରିବାକୁ, ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ କୁହାହେଉଛି, ଆଖିର ଯତ୍ନ ନେବା ପାଇଁ କୁହାହେଉଛି, ଆଉ ଆଇସୋଲେସନ୍ ହେଇକି ଟିକେ ରହିବା ପାଇଁ ତାକୁ ପରାମର୍ଶ ଦିଆଯାଉଛି। ପରିଚୟ ଦେବେ? ରାଜେଶ କୁମାର ରଥ, ସଭାପତି ଉତ୍ସର୍ଗ ଯାଜପୁର। ଆଜି ଯେଉଁ ଗାନ୍ଧୀନଗର କୁଷ୍ଠବତୀରେ ଉତ୍ସର୍ଗ ପରିବାର ତରଫରୁ ସଚେତନ କାର୍ଯ୍ୟକ୍ରମ ରହିଥିଲା, କ'ଣ ସବୁ ରହିଥିଲା ଆଜି? ଦେଖନ୍ତୁ, ଏବେ ଏଇ ଯେଉଁ ଆଖିଧରା କାର୍ଯ୍ୟକ୍ରମର ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା, ଏହା ଆମ ଅଞ୍ଚଳରେ ପ୍ରଥମ କରି ହେଇଥିଲା। କାରଣ ଏମିତି ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ସଚେତନା ବାର୍ତ୍ତା କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ, ପେପର ମାନେ ଟିଭି ମାଧ୍ୟମରେ ସୀମିତ ରହୁଛି। ତ ଉତ୍ସର୍ଗ ହେଲ୍ପଲାଇନ୍ ସବୁବେଳେ ନୂଆ କିଛି କରାଯାଏ, ଗ୍ରାସ୍ ରୁଟ୍ରେ ଲୋକଙ୍କ ପାଖକୁ ଆସିକି କେମିତି ଲୋକଙ୍କ ପାଖକୁ ସଚେତନ କରିବା, ବାପା ମାଆଙ୍କୁ ଏକାଠି କରିବା, ପିଲାଙ୍କୁ କହିବା, ପିଲାମାନଙ୍କର କେମିତି ଯତ୍ନ ନେବେ, କ'ଣ କଲେ ଆଖିଧରା ରୋଗକୁ ବ୍ରେକ୍ ଦେଇପାରିବ, ରୋଗ ଦେଇପାରିବ,
ସେଥିପାଇଁ ଆମ ଉତ୍ସର୍ଗ ଯାଜପୁର ହେଲ୍ପଲାଇନ୍ ତରଫରୁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା ଏବଂ ଆସନ୍ତାକାଲି ବିଭିନ୍ନ ସ୍କୁଲରେ ବି କାର୍ଯ୍ୟକ୍ରମ ହେବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଏହି ବସ୍ତିମାନେ ରହିବ ନା ଅନ୍ୟ କୌଣସି ଜାଗାରେ ରହିବ? ଏମିତି ଆଖପାଖ ଅଞ୍ଚଳରେ ଯେତେ ବସ୍ତି ସବୁ ରହିଛି ଏବଂ ସ୍କୁଲ ଗୁଡ଼ା ରହିଛି, ଆମର କାଲି ଯାଇକି ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସଂଘ ତରଫରୁ ଆମ ସଂଗଠନ ତରଫରୁ ସ୍ଥିର କରାଯାଇଛି। ଏବଂ ଆଗାମୀ ଦିନରେ ସଂଗଠନ ତରଫରୁ ବିଭିନ୍ନ ବସ୍ତି ଏବଂ ସ୍କୁଲରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଭାପତି ରାଜେଶ କୁମାର ରାଉତ ସୂଚନା ଦେବା ସହିତ ସରକାରୀ ଆବଶ୍ୟକତା ଔଷଧ ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଦାବି କରିଛନ୍ତି। ଏ କାର୍ଯ୍ୟକ୍ରମରେ ପ୍ରକାଶ ଜେନା, ମନୋଜ ଦାସ, ମୋହନ ମହାରଣା, ସଂଗ୍ରାମ ମହାନ୍ତି, ଜ୍ୟୋତିସ୍ମିତା ରାଉତ, କଟିଆ ରଣା ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।